କି ଗରମ ଚାରିଟା ବେଳା ମାରିଦେଲେ ସମ୍ପୂର୍ଣ୍ଣ ମାରିଦେଲେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ପାଣି ପୁରୀ ଜିଲ୍ଲାର ପିପିଲି ଓ ଡେଲାଙ୍ଗ ଅଞ୍ଚଳରେ ବିଜୁଳି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଜନକଲ୍ୟାଣ ମଞ୍ଚର ସଦସ୍ୟମାନେ ଏହାର ପ୍ରତିବାଦ କରିବା ସହିତ ଆମରଣ ଅନଶନକୁ ଓହ୍ଲାଇଛନ୍ତି। ତେବେ ଏହି ଆନ୍ଦୋଳନରେ ବିଭିନ୍ନ ବର୍ଗର ଲୋକମାନେ ସାମିଲ ହୋଇଥିବା ବେଳେ ବିଦ୍ୟୁତ୍ ଯୋଗାଣରେ ଅବ୍ୟବସ୍ଥା ଓ ବିଦ୍ୟୁତ୍ ବିଭାଗର ମନମୁଖୀ କାର୍ଯ୍ୟ ପାଇଁ ଲୋକମାନେ ବହୁଦିନ ଧରି ବିଜୁଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏ ଖାଲି ଆମରି ସମସ୍ୟା ନୁହଁ, ଏ ପିପିଲି ଟୋଟାଲ ପିପିଲିର ପ୍ରତି ଘରର ପ୍ରତି ଲୋକଙ୍କର ସମସ୍ୟା। ମୁଁ ଏପର୍ଯ୍ୟନ୍ତ ବୁଝିପାରିଲିନି ଯେ ବିଗତ 25 ବର୍ଷ ଉପରେ ନବୀନ ପଟ୍ଟନାୟକ ଏଇଠୁ ଭୋଟ ନେଇକି ଜିତି ଆସିବାରୁ ତାର କ'ଣ ଏମିତି ରାଗ ରହିଲା ଯେ ପିପିଲିକୁ ସେ ଭାବିଲେ ଯେ ଓଡ଼ିଶା ବାହାରେ ତାଙ୍କର ଅସୁବିଧା ବିଜୁଳି କାଟ ସବୁକିଛି ତାଙ୍କର ପ୍ରୋବ୍ଲେମ ଆମ ପିପିଲିବାସୀ ଉପରେ ରହିଗଲା। ସେ ରାଗ କ'ଣ ପାଇଁ ରଖିଛନ୍ତି ଆମେ ଏପର୍ଯ୍ୟନ୍ତ ବୁଝିପାରିଲୁନୁ। ତା ସାଙ୍ଗରେ ସେପଟେ ପ୍ରଧାନମନ୍ତ୍ରୀ କହୁଛନ୍ତି ଆମର ବିଜୁଳି ସବୁ ଜାଗାରେ ସରବରାହ ଏକଦମ ଭଲ ଭାବରେ ଅଛି, କିନ୍ତୁ ପିପିଲିରେ ଯେଉଁଠି ଭୁବନେଶ୍ୱରରୁ ମାତ୍ର 15 କିଲୋମିଟର ଦୂରରେ ଆମେ ବସିଛୁ ସେଇଠି ପିପିଲି ଅନ୍ଧାରରେ ପଡ଼ିଛି। ଲୋକ ଏଇ ଗରମରେ କେଉଁ କଷ୍ଟରେ ଅଛନ୍ତି? ଥରେ ଯଦି ମନ୍ତ୍ରୀ ମହାଶୟ ଓଡ଼ିଶାର ଯେଉଁ ଶକ୍ତିମନ୍ତ୍ରୀ ଥରେ ଯଦି ପିପିଲି ବାସୀ ସାମ୍ନାରେ ଆସିକି ଠିଆ ହେବେ, ମୁଁ ଭାବୁଛି ସେ ଆଉ ଫେରିକି ଯାଇପାରିବେନି। ତାକୁ ଘେରିକି ରଖିବେ, ଯେତେ ଟାଇମ୍ ପର୍ଯ୍ୟନ୍ତ ପିପିଲିରେ ବିଦ୍ୟୁତ୍ ନଦେବେ ସେ ଏଠୁ ଯାଇପାରିବେନି। ସେ କଷ୍ଟ ସେ ନିଜେ ନ ଆସିବା ପର୍ଯ୍ୟନ୍ତ ଜାଣିପାରିବେନି। ସେମାନେ ଦୂରରେ ଏସି ଚେମ୍ବରରେ ବସିକି ସେମାନେ ବୁଝିପାରୁନାହାନ୍ତି ଏଇ ଗରିବ ଲୋକଙ୍କର କଷ୍ଟ। ତା ସାଙ୍ଗରେ ଆମର ବିଜନେସ୍ର ବ୍ୟବସାୟୀର ମେରୁଦଣ୍ଡ ଭାଙ୍ଗି ସାରିଲେଣି ଏ ବିଜୁଳି କଟ ଯୋଗୁଁ। ସବୁ ଦୋକାନୀ କ୍ଷୁଦ୍ର ଶିଳ୍ପ ସବୁ ଭାଙ୍ଗି ସାରିଲେଣି। ସେ ଯୋଗୁଁ ଆମେ ସ୍ଥିର କରିଛୁ ଇଏ ଟୋଟାଲ ଯେତେ ଦିନ ପର୍ଯ୍ୟନ୍ତ ଇଏ ବିଜୁଳିର ସ୍ଥାୟୀ ସମସ୍ୟା ସମାଧାନ ନ ହେବ ସେଦିନ ଆମେ ରାଧାଭାଇ ସାଙ୍ଗରେ ଆମେ ଏଠି ବସିଲୁ। ତେବେ ଯେତେ ପ୍ରତିବାଦ କଲେ ମଧ୍ୟ ବିଦ୍ୟୁତ୍ ବିଭାଗ ନିଦାବିଶ୍ରୁ ସାଜିଛି, ଯାହାକି ସାମାନ୍ୟ ବର୍ଷା କି ପବନ ହେଲେ ବିଦ୍ୟୁତ୍ ସ୍ୱାଭାବିକ ପରିସ୍ଥିତିକୁ ଆସିବା ପାଇଁ 24 ଘଣ୍ଟାରୁ ଅଧିକ ସମୟ ଲାଗୁଛି। ଏଥିସହିତ ଲୋ ଭୋଲ୍ଟେଜ୍ର ସୁଧାର ଆସିପାରୁନାହିଁ, ତେଣୁ ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ବିଭାଗ ଏଥିପ୍ରତି ଦୃଷ୍ଟି ନ ଦେବାରୁ ଆମରଣ ଅନଶନକୁ ଓହ୍ଲାଇ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବାକୁ ଚେଷ୍ଟା କରିଛି ପିପିଲି ଡେଲାଙ୍ଗ ଜନକଲ୍ୟାଣ ମଞ୍ଚ। ପିପିଲିରେ ଅଘୋଷିତ ବିଦ୍ୟୁତ୍ କାଟ ଏବଂ କାର୍ଯ୍ୟ କରିବା ଆଳ ଦେଖାଇ ଯେଉଁ ପିପିଲି SDO ଯାଇ ମାସକୁ 7-8 ଥର କାର୍ଯ୍ୟ କରିବା ଆଳରେ ଲାଇନ 8-10 ଘଣ୍ଟା କାଟୁଛନ୍ତି, ଏବଂ ଯେତେବେଳେ ପଚାରିଲେ କହୁଛନ୍ତି 33 KV ଗହୀର ବୋଝରେ ଲାଇନ ଆସିଛି। ସେଥିପାଇଁ ଆମେ ଏହାକୁ ପ୍ରତିବାଦ କରୁଛୁ, ଆମେ ଦୃଢ଼ ପ୍ରତିବାଦ କରୁଛୁ। ଆମ ଅଞ୍ଚଳକୁ 24 ଘଣ୍ଟା ବିଜୁଳି ଦରକାର, ଏବଂ ଯେଉଁ 33 କିଲୋମିଟର ଦୂରରୁ ଦୀଘାରୁ ଲାଇନ ଆସିଛି ତାକୁ ବନ୍ଦ କରାଯାଇ ଆମ ପିପିଲି ବା ଉତ୍ତରାରୁ ଆମକୁ କନେକ୍ସନ୍ ଦିଆଯାଇ ଯେଉଁ ଠଣଠଣା ଫିଡ଼ରରୁ ସେଥିରୁ ମୁକ୍ତି ଦିଅନ୍ତୁ। ଏବଂ ଯେଉଁ ରାଜ୍ୟରେ ପ୍ରଜା ଯେତେବେଳେ କଷ୍ଟରେ ଅଛନ୍ତି ରାଜା ସେଠି ରହିବା ଉଚିତ ନୁହେଁ। ତେଣୁ ମୁଁ ବିଧାୟକ ମହୋଦୟଙ୍କୁ ଅନୁରୋଧ କରୁଛି ସେ ଇସ୍ତଫା ଦେବି କରନ୍ତୁ ତାଙ୍କର। ଯଦି 24 ଘଣ୍ଟାରେ ପିପିଲିବାସୀ ବିଜୁଳି ନ ପାଇବେ ତାହେଲେ ମୁଁ ପଦରୁ ଇସ୍ତଫା ଦେବି, ତାହେଲେ ଏ ସମସ୍ୟାର ସମାଧାନ ହେଇପାରିବ ତୁରନ୍ତ। କାରଣ ଏଠି ଯେଉଁ ରାଜ୍ୟ ସରକାର ଅଛନ୍ତି ସିଏ ଏଠି କ'ଣ କରିଛନ୍ତି ନା ପଇସା ନେଇ ଟାଟା କମ୍ପାନୀକି ବିକି ଦେଇଛନ୍ତି, କହୁଛନ୍ତି ଆମର ଭିତ୍ତିଭୂମି ନାହିଁ। ତୁମେ ଅଯୋଗ୍ୟ, ଯଦି ଅଯୋଗ୍ୟ ତାହେଲେ ତୁମର ମାନେ ଗୋଟେ ମିନିଟ୍ ବି ରହିବାର ଅଧିକାର ନାହିଁ। ତେଣୁ ଆମେ ନିଷ୍ପତ୍ତି ନେଲୁ ଏଭଳି ରାଜ୍ୟରେ ଯଦି ବଞ୍ଚିବୁ ତାହେଲେ କାହିଁକି ବଞ୍ଚିବୁ। ତେଣୁ ଜନ୍ମ ଅଛି ମୃତ୍ୟୁ ଅଛି, ମରିବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ବନ୍ଧଟି ବସିବୁ, ଆମ ଦାବି ଯେପର୍ଯ୍ୟନ୍ତ ପୂର୍ଣ୍ଣ ନ ହୋଇଛି। ଗରମ ଚାରିଟା ବେଳା ମାରିଦେଲେ ସମ୍ପୂର୍ଣ୍ଣ ମାରିଦେଲେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ପାଣି ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ କୋଣାର୍କ ଲାଇଭ।